ବାଲେଶ୍ୱର ଜିଲ୍ଲା ସିମଳିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଓ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଧାୟକ ପ୍ରାର୍ଥିନୀ ସୁଭାସିନୀ ସାହୁ, ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଓ ବିଜେଡିର ଭାଷା, ସାହିତ୍ୟ ଓ ମାନବ ସମ୍ବଳ ବିକାଶର ରାଜ୍ୟ ସମ୍ପାଦକ ଶଶି କୁମାର ସାହୁ ଅତିଥି ଭାବରେ ଯୋଗଦେଇ ଆସନ୍ତା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠଥର ସରକାର ବନାଇବା ଲାଗି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ପୂର୍ବରୁ ଗୋଟିଏ ବି ମହିଳାମାନଙ୍କର ସମ୍ମିଳନୀ ଥିଲା, ଯେଉଁଥିରେ ସୁଭାସିନୀ ଆସିଥିଲେ। ମୁଁ ଆଜି ତାଙ୍କ ପ୍ରତିନିଧି ରୂପେ ଆସୁଛି, କାରଣ ଆମର 68 ପଞ୍ଚାୟତ ସମୟ ବହୁତ କମ୍ ରହିଛି। ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ 19 ତାଙ୍କ ପଠାଇବାକୁ ରହିଛି ଭଦ୍ରକକୁ। ତାପରେ ଆମର 5Tର ଯେଉଁ ସଚିବ ସେ ବି 26 ଆସିବେ, 25-30 ଜଣ ଲୋକଙ୍କର ସମାଗମ ହେବ, ଆଉ 7 ରହିଛି। ସେଇଥିପାଇଁ ପଞ୍ଚାୟତ ଲେବୁଲ୍ର କରୁଛୁ। ଆଜି ତ ବହୁତ ଗରମ ଅଛି, ତଥାପି ଆପଣ ଦେଖିବେ 200 ଅଧିକ ମାଆମାନେ ଆସୁଛନ୍ତି, 300 ଅଧିକ ପୁରୁଷ ଲୋକମାନେ, 500-600 ଲୋକଙ୍କର ଏଠି ସମାଗମ ହେଇଛି। ଗୋଟେ ପଞ୍ଚାୟତରେ ଯଦି 12-13 ୱାର୍ଡ଼, 500-600 ଲୋକ ଯଦି ଏଇଭଳି ଗରମରେ ଆସୁଛନ୍ତି, ତେଣୁ ଆପଣ ନିଶ୍ଚୟ ଜାଣିପାରୁଥିବେ ଆଗକୁ କାହାର ଜିତ୍ ହେଉଛି, କାହାର ହାର ହେଉଛି। ସେପରି ମହିଳାମାନେ ସୁଭାସିନୀ ମା ଜିତନ୍ତୁ ବୋଲି ପ୍ରକାଶ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଆମକୁ ସବୁ ଦେଇଛନ୍ତି, ତେଣୁ ଆମେ ପୁଣି ଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବୁ ବୋଲି କହିଛନ୍ତି। ତେବେ ଆଜିତ କାର୍ଯ୍ୟକ୍ରମ ଗୁଡ଼ିକରେ ସିମଳିଆ ବ୍ଲକର ମୈତାପୁରଠାରେ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଗୌରାଙ୍ଗ ଚନ୍ଦ୍ର ଜେନା, ହିତେଶ କୁମାର ମହାନ୍ତି, ଗୌରାଙ୍ଗ ଚନ୍ଦ୍ର ପାତ୍ରୀ, ସିମଳିଆ ବ୍ଲକର ସଭାପତି ଗୌରାଙ୍ଗ ଚନ୍ଦ୍ର ପାଢ଼ୀ, ସ୍ଥାନୀୟ ସରପଞ୍ଚ ମନୋରମା ବେହେରାଙ୍କ ସହିତ ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ସେପରି ଖଇରା ବ୍ଲକର ଜଳଦାଠାରେ ଓ ଶୁଣ୍ଢିରାଠାରେ ମଧ୍ୟ ଦଳ ପକ୍ଷରୁ ସ୍ଥାନୀୟ କର୍ମୀମାନଙ୍କୁ ନେଇ ଏକ ସଭା ହୋଇଥିଲା। ଆମର ସୁଭାସିନୀ ମାଆଙ୍କୁ ଆମେ ଭୋଟ ଦେଇ ଜିତେଇ ଜୟଯୁକ୍ତ କରିବା ପାଇଁ, କିନ୍ତୁ ଆମର ଯେମିତି ଆମ ନାଁ ରଖିବେ, ମୁଁ ସବୁବେଳେ ଚାହେଁ ଯେ ଶଙ୍ଖ ଚିହ୍ନ ମରି ଥାଉ, ମୁଁ ଏବେ ତାଙ୍କୁ ଦେବା ପାଇଁ ମୋ ସବୁ ଦେବି। ନବୀନ ପଟ୍ଟନାୟକ ମୋତେ ବହୁତ ଇଏ କରୁଛନ୍ତି, ଆଜି ଚାଉଳ ଦେଉଛନ୍ତି, ଘର ଦେଇଛନ୍ତି, ଆଜି ଝୁଲି ଦେଇଛନ୍ତି, ରାସ ଦେଇଛନ୍ତି, ଆଉ ଗରିବ ମରିଆ ଦେଇଛନ୍ତି, ଆଉ ମାମା ତାଙ୍କୁ ମୋତେ ଦଳକୁ ସମର୍ଥନ ଜଣାଇ କାର୍ଯ୍ୟକ୍ରମ ଗୁଡ଼ିକୁ ହଜାର ହଜାର ସଂଖ୍ୟାର ଭୋଟର ଛୁଟି ଆସିଛି। ସର୍ବପ୍ରଥମେ ଆମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛୁ। ଏ ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଯେ ପ୍ରଥମ ଥର ପାଇଁ ଦଳ ତରଫରୁ ଏଥର ଆମର ବିଧାୟକ ପ୍ରାର୍ଥୀ ଭାବେ ଜଣେ ମାଆଙ୍କୁ ପ୍ରାର୍ଥୀ ଭାବେ ଆମକୁ ସୁଯୋଗ ଦେଇଛନ୍ତି। ସେ ହେଉଛନ୍ତି ମାନନୀୟା ଶ୍ରୀମତୀ ସୁଭାସିନୀ ସାହୁ ମ୍ୟାଡ଼ାମ ଏବଂ ଭଦ୍ରକ ସାଂସଦ ଯିଏ ବିଜୟୀ ହୋଇଥିଲେ, ଏବଂ ତାଙ୍କ ପ୍ରତି ଆଉଥରେ ପୁନର୍ବାର ଆସ୍ଥା ପ୍ରକଟ କରି ସାଂସଦ ପ୍ରତି କରିଛନ୍ତି ମଞ୍ଜୁଲତା ଭାଉଜ, ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଜି ଆଉ ଅଳ୍ପ ଦିନ ପରେ ଜୁନ 1 ନିର୍ବାଚନର ଭୋଟରମାନେ ଭୋଟ ଦେବେ, ତା ପୂର୍ବରୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।